ହ୍ୟାଲୋ ପିଲାମାନେ, କେମିତି ଅଛ? ତମମାନେ ସମସ୍ତେ ଏମିତି ଭଲରେ ରୁହ। ଆଜି ପଢ଼ିବା ଆକାର। କରେ ଆକାର କା ମ କାମ, ଖରେ ଆକାର ଖା ଲ ଖାଲ, ଗରେ ଆକାର ଗା ଦୀର୍ଘଇ ଗାଈ, ଘରେ ଆକାର ଘା ଯନ୍ତସ ଘାସ, ଚରେ ଆକାର ଚା ମୂର୍ଦ୍ଧନ୍ୟସ ଚାଷ, ଛରେ ଆକାର ଛା ତ ଛାତ, ଜରେ ଆକାର ଜା ଳ ଜାଳ, ଝରେ ଆକାର ଝା ଳ ଝାଳ, ଟରେ ଆକାର ଟାଣ ଟାଣ, ମ ଠରେ ଆକାର ଠା ମଠା, ଡରେ ଆକାର ଡାଳ ଡାଳ, ଢରେ ଆକାର ଢାଳ ଢାଳ, ପଣରେ ଆକାର ଣା ପଣା, ତରେ ଆକାର ତାଳ ତାଳ, କ ଥରେ ଆକାର ଥା କଥା, ଦରେ ଆକାର ଦାନ ଦାନ, ଦରେ ଆକାର ଧାନ ଧାନ, ନରେ ଆକାର ନା ତାଲବେଶ ନାସ, ପରେ ଆକାର ପାଲ ପାଲ, ଫରେ ଆକାର ଫାଳ ଫାଳ, ବର ଆକାର ବାସ ବାସ, ସ ଭର ଆକାର ଭା ସଭା, ମର ଆକାର ମାଛ ମାଛ, ଜର ଆକାର ଜାତ ଜାତ, ର ଆକାର ରାଜ ର ଆକାର ଯା ରାଜା, ଲ ଆକାର ଲାଜ ଲାଜ, ଆ ତାଲବେଶ ଆକାର ଆଶା ଆଶା, ବର ଆକାର ଭା ମୂର୍ଦ୍ଧନ୍ୟ ଆକାର ସା ଭାଷା, ସରା ଯନ୍ତ ସରା ଆକାର ସା ପ ସାପ, ହର ଆକାର ହାତ ହାତ।